ସାଙ୍ଗମାନେ, ଇଣ୍ଡିଭିଜୁଆଲ ଡାଟା ଯଦି ଦେଖିବା, ଅର୍ବାନ୍ ଯେଉଁ ଏରିଆ ଅଛି, ମେଟ୍ରୋପଲିଟାନ୍ ସିଟି, ସେଠି ଡକ୍ଟର ଆଭେଲେବିଲିଟି ଭଲ ଅଛି। ସେଠି 1200ରୁ 1300 ପପୁଲେସନରେ ଗୋଟିଏ ଡକ୍ଟର ମିଳିଯିବେ। ହେଲେ ଗାଁର ସିଚୁଏସନ୍ ଏତେ ଖରାପ ଯେ 4000ରୁ 5000 ପପୁଲେସନରେ ଗୋଟିଏ ଡକ୍ଟର ଅଛି। ରିପୋର୍ଟରେ ଏହା ମଧ୍ୟ ମେନସନ୍ ଥିଲା କି ଇଣ୍ଡିଆରେ 27% ଡେଥ୍ ସିର୍ଫ ଆଉ ସିର୍ଫ ଏଥିପାଇଁ ହୋଇଥାଏ କି ତାଙ୍କୁ ଡକ୍ଟର ମିଳିପାରେନି। ଏବେ ଆପଣ ଏହା ଭାବନ୍ତୁ କି ଡକ୍ଟରର ରିକ୍ୱାରମେଣ୍ଟ କେତେ ଅଧିକା। ବହୁତ ଲୋକଙ୍କ ମା ବାପା ଭାବନ୍ତି କି ତାଙ୍କ ପୁଅ ଗୋଟିଏ ଡକ୍ଟର ହେଉ ଆଉ ସେଥିପାଇଁ ସେମାନେ ତାଙ୍କୁ ସାଇନ୍ସ କରାନ୍ତି। ପ୍ରଥମେ ତାକୁ ଭଲ ସ୍କୁଲରେ ପଢ଼ାନ୍ତି ଏବଂ ଫିଜ୍ ଭରନ୍ତି। ସେଠି ଫିଜ୍ କେତେ ହୋଇଥାଏ ଆପଣ ଜାଣନ୍ତି। ସେଠିର ଫିଜ୍ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଥାଏ, ତାର ଫିଜ୍ ବହୁତ ଅଧିକା ରହେ। ତାପରେ ମଧ୍ୟ ସ୍କୁଲରେ ଭଲ ପଢ଼ା ହୋଇନଥାଏ। ସେଥିପାଇଁ କମ୍ପିଟେଟିଭ୍ ଏକ୍ଜାମକୁ ଦେବା ପାଇଁ ତାଙ୍କୁ କୋଚିଂରେ ଜଏନ୍ କରାନ୍ତି ଆଉ ତାର ଫିଜ୍ ପ୍ରାୟ 1 ଲକ୍ଷରୁ 1.5 ଲକ୍ଷ, 2 ଲକ୍ଷ ମଧ୍ୟ ଚାର୍ଜ ନିଅନ୍ତି। ଏହି ଇନଭେଷ୍ଟମେଣ୍ଟରେ ସ୍କୁଲର ଫିଜ୍ ପ୍ଲସ୍ କୋଚିଂର ଚାର୍ଜ ଯୋଡ଼ି ନିଅନ୍ତୁ। ତାପରେ ମଧ୍ୟ ବର୍ଷ ସାରାର ପରିଶ୍ରମ ପରେ ନିଟ୍ରେ କ୍ୱାଲିଫାଏ କଲା ପରେ ସ୍କୋର ଭଲ ଆସିଲାନି। ଏଠି ଫର୍କ ଅଛି କ୍ୱାଲିଫାଏ ଆଉ ସ୍କୋର ଭିତରେ, ଯାହାକି ବହୁତ ଲୋକଙ୍କୁ ଜଣା ନଥିବ। ନିଟ୍ରେ କ୍ୱାଲିଫାଏ କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିନଥାଏ। ଗଭର୍ଣ୍ଣମେଣ୍ଟ ସିଟ୍ ସେମାନଙ୍କୁ ମିଳେ ଯିଏକି ଟପ୍ 10ରେ ଆସନ୍ତି, ମାନେ ଗ୍ରିଉ। ତାହା ବି 10% ଆମେ ଅଧିକା କହୁଛୁ। 5ରୁ 7 ପ୍ରତିଶତରେ ଯେଉଁମାନେ ଆସନ୍ତି, ସେମାନଙ୍କୁ ହିଁ ସିଟ୍ ମିଳିଥାଏ। ବାକି ସବୁ ପ୍ରାଇଭେଟ୍ କଲେଜ ଆଡ଼କୁ ଯାଆନ୍ତି। ସେଠି ସେମାନଙ୍କୁ ବହୁତ ଅଧିକା ଫିଜ୍ ଭରିବାକୁ ପଡ଼ିଥାଏ। ନିଟ୍ର ସ୍କୋରର କିଛି ଫର୍କ ପଡ଼େନି। ନିଟ୍ର ସ୍କୋର ବାବଜୁଦ ବି କଲେଜେସ୍ କେତେ ଚାର୍ଜ କରନ୍ତି ଭାବନ୍ତୁ। ଏହାର ଫିଜ୍ 3 ଲାଖରୁ 20 ଲାଖ ପର୍ଯ୍ୟନ୍ତ ପର୍ ଏନମ୍ ଯାଇଥାଏ, ଯେଉଁଠି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ସିର୍ଫ 4 ଲକ୍ଷ ଟଙ୍କାରେ 5 ବର୍ଷ କମ୍ପ୍ଲିଟ୍ ଏମବିବିଏସ୍ କରିପାରିବେ। ଏହା ଗୋଟିଏ ମ୍ୟାକ୍ସିମମ୍ ରେଞ୍ଜ। ହେଲେ ବି ବହୁତ ଗୁଡ଼ାଏ କଲେଜେସ୍ ଅଛି, ଯାହାକି 80,000 ପର୍ ଏନମ୍ର ଆଖପାଖରେ ହେଇଯାଉଛି। ହେଲେ ବି ପ୍ରାଇଭେଟ୍ କଲେଜର ଫିଜ୍ ପର୍ ଏନମ୍ ଷ୍ଟାର୍ଟ ହିଁ 3 ଲକ୍ଷରୁ ହୋଇଥାଏ ଏବଂ 20 ଲାଖ ପର୍ଯ୍ୟନ୍ତ ଯାଇଥାଏ। ଆଉ ଯଦି ଆପଣଙ୍କ ନିଟ୍ର ସ୍କୋର ବହୁତ କମ୍ ଅଛି, ହେଲେ ବି ଆପଣ ଏମବିବିଏସ୍ କରିବାକୁ ଚାହାନ୍ତି, ତେବେ ଡୋନେସନ୍ ଶୁଣିକି ହଇରାଣ ହୋଇଯିବେ। ଡୋନେସନ୍ ପ୍ରାୟ 20ରୁ 50 ଲାଖ ଟଙ୍କା ନେଇଥାନ୍ତି। ତାପରେ ଆପଣଙ୍କୁ ସିଟ୍ ମିଳିବ ଆଉ ତାପରେ ଆପଣଙ୍କ ଏମବିବିଏସ୍ର ପର୍ ଏନମ୍ର ଫିଜ୍ ଭରିବାକୁ ପଡ଼ିଥାଏ, ଆପଣଙ୍କୁ ଦେବାକୁ ପଡ଼ିଥାଏ। ଏବେ ଏହି ପାସରୁ ଗଭର୍ଣ୍ଣମେଣ୍ଟର ଛୁଆକୁ ଛାଡ଼ିଦେବା, ତେବେ ମୁସ୍କିଲରୁ 20ରୁ 30 ହଜାର ହେବେ, ଯେଉଁମାନେ ବର୍ଷେ ପରେ ବାହାରିବେ। ଆଉ ବାକି ଯେତେ ବି ମଧ୍ୟ ଡକ୍ଟର ବାହାରୁଛନ୍ତି, ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଡକ୍ଟର ବନିବା ପାଇଁ ଭାବନ୍ତୁ। ଓଭରଅଲ୍ ସେ 50 ଲାଖରୁ 1 କୋଟି ପର୍ଯ୍ୟନ୍ତ ଡକ୍ଟର ବନିବା ପାଇଁ ପେ କରୁଛନ୍ତି। ଆଉ ସେଠି ସମସ୍ୟା ଏହା କି କେତେ ଡକ୍ଟର ଯେଉଁମାନେ ଭିଲେଜେସ୍ ଓ ରୁରାଲ ଏରିଆରେ କାମ କରିବେ? ଏବେ ତାହା ଡିପେଣ୍ଡ କରିବ କି ସେ ଡକ୍ଟର ବନିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ରୁରାଲ ଏରିଆରେ ଡକ୍ଟରଙ୍କ ଅଧିକା ଜରୁରତ ଅଛି, ଏକ୍ସପର୍ଟର ଅଧିକା ଜରୁରତ ଅଛି, ଏହା ଆମେ ଆଗରୁ ଜାଣିସାରିଛେ। କାହିଁକି ନା ସେଠି 4000ରୁ 5000 ପପୁଲେସନରେ ଗୋଟିଏ ଡକ୍ଟର ଅଛି। ଆଉ ଯେଉଁ ଅଧିକା ଡେଥ୍ ହୋଇଥାଏ, ତାହା ମଧ୍ୟ ରୁରାଲ ଏରିଆରୁ ହିଁ ହୋଇଥାଏ। ଏବେ ରୁରାଲ ଏରିଆକୁ ଯିବ କିଏ? କାମ କରିବାକୁ ଯିବ କିଏ? ଯିଏକି ମେଡ଼ିକାଲ କଲେଜରେ କମ୍ ଇନଭେଷ୍ଟ କରିଛି, ଯିଏକି କମ୍ ଫିଜ୍ ଭରିଛି, ଯିଏକି କମ୍ ଟଙ୍କାରେ ଡକ୍ଟର ବନିଛି, ତାର ଇଚ୍ଛା ଥିବ ନା ସେ ସେବା କରିବାର, ତେବେ ସେ ହିଁ ସାୟଦ ଗାଁ ଆଡ଼କୁ ଯିବ। ଯିଏ ଅଲରେଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଛି ଏମବିବିଏସ୍ କରିବାରେ, ସେ କେମିତି ଯିବ? ତାକୁ ଜଣାଅଛି କି ସେ ଡକ୍ଟର ବନିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ସେ ଗାଁ ଆଡ଼କୁ ସେବା ଭାବରେ କେମିତି ଯିବ? ସୋ ଏହି ଭିଡ଼ିଓ ଥ୍ରୋରୁ ଆମେ ଏହା କହିବାକୁ ଚାହୁଁ କି ଏହି ଯେଉଁ ପ୍ରାଇଭେଟ୍ ସେକ୍ଟରରେ ବଡ଼ ବଡ଼ ଫିଜ୍ ନେଇକି ଡକ୍ଟର ବନାଯାଉଛି ଆଉ ଏହି ଯେଉଁ ସିନେରିଓ ପେଦା ହୋଇଛି, ଏହାକୁ ବଦଲେଇବାର ଜରୁରତ ଅଛି। ଏହି କଥାକୁ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ନେଇକି ଯାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ତାକି ଏହା ଉପରେ କିଛି ଷ୍ଟେପ୍ ନିଆଯାଉ।